ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀ ମାନଙ୍କ ପାଇଁ ଏକ ଦୁଃଖଦ ଖବର। ଆଉ ନାହାନ୍ତି ହ୍ୟୁମାନ ସାଗର। ଚିରନିଦ୍ରାରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ହସ୍ପିଟାଲରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଆଉ ଏକ ଦୁଃଖର ବାତାବରଣ ବର୍ତ୍ତମାନ ସମଗ୍ର ଓଡ଼ିଶାରେ, କାରଣ ହ୍ୟୁମାନ ସାଗରଙ୍କର ଗୀତକୁ ଯୁବବର୍ଗ ବହୁତ ମାତ୍ରାରେ ପସନ୍ଦ କରୁଥିଲେ, କିନ୍ତୁ ଆଉ ସେ ସଙ୍ଗୀତ ଶୁଣିବା ପାଇଁ ମିଳିବନି। ବାସ୍ ଏତିକି, ସେ ଛାଡ଼ି ଯାଇଥିବା ସେଇ ତାଙ୍କର ଛାପକୁ ଆପଣମାନେ ଶୁଣିବେ। କିନ୍ତୁ ଭାଇ ଗୋଟିଏ କଥା କହିବି, ଏତେ କମ୍ ବୟସରେ କାହିଁକି ସେ ମଲେ ଜାଣିଛନ୍ତି? କେବଳ ନିଶା। ତେଣୁ ସମସ୍ତେ ନିଶାକୁ କେବେ ପେଶା କରନ୍ତୁ ନାହିଁ। ନିଶା ଯେ କେତେ ମାରାତ୍ମକ ହ୍ୟୁମାନ ସାଗର ଭାଇ ଶିଖାଇ ଦେଇଗଲେ। ଏତେ କମ୍ ବୟସରେ ନିଜ ଜୀବନକୁ ପୁରା ନଷ୍ଟ କରିଦେଲେ। ନିଶା ନ ଖାଇ କ'ଣ ଭାଇ ବଞ୍ଚି ହେବନି? ନିଶା ପାଇଁ କ'ଣ ନିଜ ଜୀବନଟାକୁ ଦେଇଦେବା? ଦୁନିଆକୁ ଆସିଛେ, ଯେତିକି ଦିନ ରହିବା ଭଲରେ ରହିବା, ଚେଷ୍ଟା କରିବା ସୁସ୍ଥ ଓ ସବଳ ରହିବା ପାଇଁ। ଏଇଭଳିଆ ପିଣ୍ଟୁ ନନ୍ଦ ଭାଇ ବି ନିଶା କରୁଥିଲେ, ଶେଷରେ କିଡ଼ନୀ ନଷ୍ଟ ହେଲା। କାହିଁକି ଆମେ ନିଶା କରିବା ଆଉ ପରବର୍ତ୍ତୀ ସମୟରେ ଏଇ ଅଳ୍ପ ବୟସରେ ଜୀବନକୁ ନଷ୍ଟ କରିଦେବା? ଆଶା କରୁଛି ସମସ୍ତେ ନିଶାଠାରୁ ଦୂରେଇ ରହିବେ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ହ୍ୟୁମାନ ସାଗର ଭାଇଙ୍କୁ ଭଲ ପାଉଥିଲେ ସେମାନେ ଭଗବାନଙ୍କ ପାଖରେ ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।